ଖାଉଛି ଖାଉଛି କଣ ହେଇଛି କି? ତୁ ଖାଇବୁ ନାଇଁ କି? ତାର ଆଜି ଯିବ ତ ବସି ଖାଇଲୁଣି ହେଲେ କିଏ କିଏ ଖାଉଛି କେହି ଜାଣିପାରିବେନି। ଆଉ ଏଇଠି ମୁଁ ମୋ ଭଉଣୀ ଆଉ ମୋ ଭଉଣୀର ଝିଅ ଆମେ 3 ଜଣ ମିଶିକି ଖାଉଛୁ। ସେ ଘରକୁ ପଳେଇ ଆସିଛି ରାମନବମୀ ପାଇଁ ମୋତେ ସକାଳୁ ଫୋନ୍ କରି ଡାକିଲା ଆସେ ମିଶିକି ପଖାଳ ଖାଇବା। ଆଉ ମୁଁ ପଳେଇ ଆସିଛି। ସେ ଶୁଖୁଆ ବନେଇ ଦେଇଥିଲା ଆଉ ମୁଁ ମାଛ ଭଜା ପୋଇ ଆଳୁ ଭଜା ଆଉ ଏଇଟା ମାଛ ଘାଣ୍ଟ ଟିକେ ନେଇ ପଳେଇ ଆସିଛି ଖାଉଛୁ। ଇଏ ଆମର ହେଇ ଫୁଲେଇ ମାମୁନୁ ଆଉ ଇଏ ମୋ ଭଉଣୀ ବୋଉ ତ ସେପଟେ ବସିକି ପରିବା କାଟୁଛି। ଆମେ ସମସ୍ତେ ବସିକି ଏଠି ପଖାଳ ଖାଉଛୁ ଆଉ। ମାଉସୀ କଣ କରିଛ ଆଜି? ମାଛ ଦଉଛି ବା। କି ମାଛ? ଏଇ ଏତେ ବଡ ବଡ ମାଛ ଆଜି କଣ କରିବ? ଆଜି କଣ ରୋଷେଇ ହବ ମୁଁ ଜାଣିନି। ଆଇ ତାର ରୋଷେଇ କରିବ ଆଇ ରୋଷେଇ କରିବ ଦେଖିବି ସେତେବେଳେ କଣ ହଉ କରୁଛି ହଉ ଆଇ ହେଲା। ଚିଙ୍ଗୁଡା କିଏ ଆଣିଛି କଣ? ମୋ ମାମୁଁ ପା। ମାମା ଚିଙ୍ଗୁଡି ନେଇଯାଇଛି। ଚିଙ୍ଗୁଡି ଆଜି କଣ ଆଇ ବନେଇବ ସେଇଟା ଦେଖିବା ଆଉ ହଁ ଆଉ ଟିକେ ପରେ ଦେଖିବା ଆଇ କଣ ରୋଷେଇ କରିବ। ସେପଟେ ଦେଖିବା ମୁଁ ଟିକେ ଭାତ ବସେଇଛି ଆଇ ଆଉ ଭାତ ହେଇସାରିଲା ପରେ ତାପରେ ଚିଙ୍ଗୁଡି ହବ ଆଉ ଚିଙ୍ଗୁଡି କଣ ହବ ଆଉ ଚିଙ୍ଗୁଡି ଗୋଡ ଟିକେ ଦେଇ ହଁ ଏତେ ବଡ ବଡ ଗୋଡ ନା। ଆଜି କେଇଟା ଚିଙ୍ଗୁଡି ଖାଇବୁ? ହଁ ଦେଖିଆ ଗୋଟେ କି ଦିଟା ଖାଇମି ଆଉ। ଗୋଟିଏ ଖାଇବୁ? ହଉ ହଉ ମାଛଟା ଧୋଇଦିଏ ହେଲା। ହଁ କେଡେ ବଡ ଟିକେ ଚିଙ୍ଗୁଡି ଦେଖାନି। ଦେଖେ କେଡେ ଗୋଟେ ଦେଖେ ନା ବଡଟା କେତେ ବଡ। ଓହୋ ଏତେ ବଡ ବଡ। ମାମୁଁ ତ ସଫା କରି ନେଇଯାଇଛି ମୁଁ ଖାଲି ଧୋଇ ଦଉଛି ଆଉ। ଆହୁରି ବି ଅଛି ବଡ। ଏଇଟା ହଉଛି ସବୁଠୁ ବଡ। ଆହୁରି ଅଛି ଦେଖ ଏଇଟା ବି ଅଛି ଏଇଟା ଅଛି ଆଉ ଗୋଟେ ମାଛରେ ଏଇ ବିହ ନେଇଛି। ଏଇଟା ହେଲେ ଭଲ ଟେଷ୍ଟ ଲାଗେ। ଆମର ସେଇଠି ମିଳେ ନା ବେଶୀ ଏଇ ମାଛ? ନା ଏମିତି ମିଳେ ନା। ସେ ଯୋଉ ଚିଙ୍ଗୁ ଯୋଉ ତମ ଚାନ୍ଦବାଲି ପୋଲ ପାଖରେ ମିଳେ ସେଠି ମିଳେ। ଆଉ ଗୋଡ ଦେଖୁନୁ କେଡେ ବଡ। ଏତେ ବଡ ବଡ। ଗୋଡ ଖାଇବୁ ନା? ମୁଁ ବଡ ଖାଇପାରେ ନା। ଏଇଟା ବା ସିଝିଗଲା ପରେ ବଢିଆ ଲାଗିବ ଖାଇବୁ ହେଲା। ଆଇ ମାମୁଁ ଯୋଉ ଚିଙ୍ଗୁଡି ଆଣିଥିଲେ ତାହେଲେ କଣ କଲ? ଏ ଭଜା ହେଇକି ଆଳୁ ପଡିକି ତରକାରୀ ହବ। ତାପରେ ନଡିଆ ରସ ଟିକେ ଦିଆହବ। ଦେଲେ ତରକାରୀଟା ହବ ଆଉ। ମାମୁଁ ଆଣିଛି ଯେତେବେଳେ ନ କରିମି କେମିତି? ଝୋଳ କରିବ ନା ଖାଲି ଏମିତି କଷା ଭଳିଆ? ନା ନା ଝୋଳ ହବ। ଆଉ ତମେ ତ ଖାଇବ ଆଉ କଣ ଦେଖିବ କଣ ହେଇଛି ଆଉ। ଆଇ ବା ଆଇଁଷ ଖାଇବ ନା? ଆଇଁଷ ଛାଡ଼ି ଦେଇଛି। ମଙ୍ଗଳା ଓଷା କରିଥିଲା କହୁଛି ମୁଁ ଖାଇବି ନା କାଲି ଠାରୁ ଯାଇ ପୂର୍ଣ୍ଣିମା ଗଲେ ଖାଇବୁ। ଚିଙ୍ଗୁଡିଟା ଖାଇଥାନ୍ତୁ ଦେଖିଲା ବେଳକୁ ବେକାର। ଆଇର ଆଇଁଷ ଖାଇବାର ଆଶା ନା। ଆଇ ତା ରୋଷେଇ କରିଦବ ଖାଇବୁ। ତୁ କେତେଟା ଚିଙ୍ଗୁଡି ଖାଇବୁ ମାମୁଁ? ମୁଁ କହିଥିଲି ଗୋଟେ କି ଦିଟା ଖାଇମି। ଦିଟା 3ଟା ଖାଇବୁ। ଦିଟା ଖାଇଲା ବେଳକୁ ତ ଖାଇପାରିବ କି ନ ପାରିବ। ବଡ ବଡ ଚିଙ୍ଗୁଡି ଆଉ କଷା ହେଇଗଲାଣି ନଲକୁ କାଲି ପଛରେ ଦିଆ ହବ ଇଏ ଆଉ ନ ଲୁଣ ଫୁଣ ସବୁ ଠିକ ରାଗ ବେଶୀ କରିବୁ ନା? ସେ ବିଷୟରେ ମୁଁ ଜାଣିନି ସବୁ ଦେଇଛି। ଉମି ସବୁ ପକେଇ ଦେଇଥିଲୁ। ପାଣି ଦେଇଦେଲୁ। ଆଇ ମତେ ଗରମ ହେଲାଣି ଆଉ ତମେ ତରକାରୀ କର ମୁଁ ଯାଇକି ଏସିରେ ବସିଛି। ତରକାରୀ ହେଇଗଲେ ମତେ ଡାକିବ ମୁଁ ଖାଇମି ଆଉ। ହଉ ଖାଇଲେ କଣ ହେଇଛି ମତେ ଟିକେ ଜଣେଇବୁ ଆଉ। ହଉ କହିମି ଆଉ। ଭଲ ହେଲା କି ମନ୍ଦ ହେଇଛି କଣ ଟିକେ ମତେ ଟେଷ୍ଟ କରି ଜଣେଇବୁ। ଟେଷ୍ଟ କରିକି ଆଇ କହିବୁ ହେଲା। ହଉ ଯା ବସିଥିବୁ ଯା। ବାପା କେମିତି ଗାଡି ଚଲାନ୍ତି କହିଦେ ଟିକେ ବାବା। ଆପଣମାନଙ୍କ ଭିତରୁ ଏମିତି ଚିଙ୍ଗୁଡ଼ି ତାଟିଆ ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ଦେଇକି ଯେଉଁ ବନେଇଲେ କାହାକୁ ଭଲ ଲାଗେ ଖାଇବା ପାଇଁ କମେଣ୍ଟରେ ନିଶ୍ଚିତ କହିବେ। ଚାଲିଲୁ ଖାଇବା ପାଇଁ। ଆଉ ଆମର ଏ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି ବାଏ ବାଏ।